ଏଇଠି ଦେଖନ୍ତୁ ଆମର ଏଇଟା କି ଶାଗ କୁହନ୍, ଏଇଟା ଆଜି ତରକାରୀ କରାଯାଉଛି, ତା ସହିତ ବିଲାତି ବି ମିଶିବ। ମୋତି ଶାଗ ନା କି ଶାଗ କୁହନ୍ତି। ଫାଷ୍ଟ ଏହାକୁ ସିଝା ହେଉଛି। ଏହି ଶାଗରେ ଆମର ତେଲ ଦିଆ ହୁଏନି, ଖାଲି ସିଝା ହେବ। ଏଇଟା ସିଝିଲେ ତା ଉପରେ ଏଇଟା ବିଲାତି ଦିଆ ହେବ, ତା ଉପରେ ପୁଣି ଅଦା ରସୁଣ ଲଙ୍କା ଏଇଗା ଦିଆ ହେବ। ଏ ଦେଖନ୍ତୁ ସିଝି ଆସିଲାଣି ଆଉ ଟିକେ। ପାଣିରେ ପୁରା ସିଝା ହେଉଛି। ଏଥିରେ ଆମର ଏଇନା ବିଲାତି ଦିଆ ହେଲା, ଶାଗ ପୁରା ସିଝିଗଲା। ଦେଖନ୍ତୁ ବିଲାତି ବି ପୁରା ସିଝି ଆସୁଛି। ଚଟୁଟା କିଆଡ଼େ ଗଲା। ପୁରା ଏଇଟା ପାଣିରେ ସିଝା ହେଉଛି। ଦିଆ ହେଲା ଲଙ୍କା ଅଦା ରସୁଣ। ଟିକେ ଫୁଟିଲେ ହେଇଗଲା ତରକାରୀ। ତରକାରୀ ଆମର ରେଡ଼ି ହେଇଗଲା। ଏ ଦେଖନ୍ତୁ ପାଣିରେ ସିଝା ହେଇଥିବା ତରକାରୀ। ରେଡ଼ି ହେଇଗଲା। ଆମର ଭାତ ହେଇନି କି? ଏଇଠି ପୁଣି ଗୋଟେ ଆମର ଆଇଟମ୍ ହେବ। ଏଇଠି ଦେଖନ୍ତୁ ପାଣିରେ ଦିଆ ହେଇଛି, ଏହାକୁ ଏବେ ଆଇଟମ୍ ବନେଇବା। ଏ ଭାତଟା ହେଇସାରୁ ଆମ କଢ଼େଇ ବସିଲା ଏବେ ଚୁଲିରେ। ଏଇଠି ଅଛି ଆମର କି କହନ୍, ଆମ୍ବୁଲ। ଆମ୍ବୁଲ ତରକାରୀ ଆଜି ହେବ। ଏହାକୁ ବି ଫାଷ୍ଟ ପାଣିରେ ସିଝା ହେବ। ପାଣି ଆଉ ଟିକେ ଢାଙ୍କୁଣୀଟା ଆମର ଆଣ, ଢାଙ୍କୁଣୀ ପକାଇ ଦିଅ। ଏ ଦେଖନ୍ତୁ ଏଇନା ପୁରା ସିଝିଗଲା, ସିଝି ଯାଇଛି। ହଁ ଏହାକୁ ଏଇନା ଉହ୍ଲା ହେବ। ପୁଣି ଥରେ ଆମର କଢ଼େଇ ବସିଲା, ଏବେ ତେଲ ଦିଆ ହେଉଛି। ଆଜି ପୁରା ଦେଶୀ ଷ୍ଟାଇଲରେ ଆମ୍ବୁଲ ତରକାରୀ ହେବ। ଦିଅ ଏବେ ପିଆଜ, ଦିଅ ଏବେ ପିଆଜ ହେଇଗଲା। ଏବେ ଅଦା ରସୁଣ ଲଙ୍କା ପେଷ୍ଟ। ହଳଦୀ
চিনি, চিনি টিকে দিয়া হেলা, টিকে মিঠা মিঠা লাগবে, খটা মিঠা না। আর কি আছে? ভোর শুঙ্গা পত্র, পানি, সিজা পানি, মশলা এনা রেডি হয়ে গলা, আমুল দিয়া হেলা, সেটা বাহারি আসিলা। লুণ দিয়া হেলা, এনা তরকারি রেডি হয়ে গলা। এই দেখন্তু, চলন্তু এবে খাইকি দেখিবা কেমতি টেস্ট হয়েছি। আমার এনা খাইবা রেডি হয়েছি, পখাড়, তাঁকর গরম ভাত, এটা হচ্ছে মুঠি শাগ, পানিরে সিজা হয়েকি তরকারি বনা হয়েছি। এবে খাইকি দেখিবা কেমতি টেস্ট হয়েছি। লুণটা দিও না, তরকারি পানি রে সিজা হয়েছি, বঢিয়া লাগুছে। আজিকা খাইবা হয়ে গলা, আজির ভিডিও আমি এটি শেষ করুছু।